नमस्कार फ्रेंड्स, मु प्रियव्रत मिश्र आपण समस्त को स्वागत करुच्ची ओडिशार प्रथम ओडिया एवं फिजियोथेरापी चैनल व्रत मिश्र रे। चलंतु आज आम जानिबा सर्वाइकल स्पॉन्डिलोसिस विषय। सर्वाइकल स्पॉन्डिलोसिस माने बेकरे पेन हबा, कौन कौन कारण थे आमर एक्चुअली बेकरे स्पॉन्डिलोसिस होकर पेन हुए। चलंतु प्रथम जानिबा कौन कौन कारण होपे। ସେଥିରୁ କିଛି କାରଣ ହେଉଛି ଯେମିତିକି ଆମେ ଛୋଟବେଳୁ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହୋଇଥିବା କି ଖେଳଖେଳ ବାରମ୍ବାର ପଡ଼ିଥିବା, ଯେଉଁଥିରେ କି ବେକ ମାଡ଼ ହୋଇଥିବ, ପ୍ରିଭିୟସ୍ ଟ୍ରମା ହୋଇଥିବ ପାଖାପାଖି ମସଲରେ, କିମ୍ବା ଗୋଟେ ଭୁଲ ପୋଶ୍ଚରରେ ବାରମ୍ବାର ବହୁତ ସମୟ ବସିକି ରହିକି କାମ କରିବା, ଯେମିତିକି ଆମର ଆଇଟି ପ୍ରଫେସନାଲ୍ସ ମାନେ କାମ କରନ୍ତି 8 ଘଣ୍ଟା 10 ଘଣ୍ଟା ଲାଗି ଗୋଟେ ଗୋଟେ ପୋଜିସନରେ ବସିକି କମ୍ପ୍ୟୁଟର ଆଗରେ କାମ କରନ୍ତି, କିମ୍ବା ଘରେ ବହୁତ ସମୟ ଟିଭି ଦେଖିବାର ଖରାପ ପୋଜିସନରେ ରଖିକି ବେକକୁ ଅଭ୍ୟାସରେ ରଖିବା, କିମ୍ବା ଆପଣଙ୍କର ଯେଉଁମାନେ ଘରର ଅଛନ୍ତି ହାଉସ୍ ୱାଇଫ୍, ଯେଉଁମାନେ ରୋଷେଇବାସ କରନ୍ତି କଣ୍ଟିନ୍ୟୁଅସ୍ଲି ଆଗକୁ ଝୁଙ୍କିକି ତାଙ୍କୁ ରୋଷେଇ କରିବାକୁ ପଡ଼େ, ତ ସିଏ ଗୋଟେ କାରଣ ହୋଇପାରେ। ଆଉ ଯେଉଁ ଲୋକମାନେ ମୁଣ୍ଡରେ ଓଜନା ଜିନିଷ କିମ୍ବା କାନ୍ଧରେ ଓଜନା ଜିନିଷ ଟେକାଟୁକି କରିକି କରନ୍ତି, ସେମାନଙ୍କର ମଧ୍ୟ ସମ୍ଭାବନା ଥାଏ ଏହି ସର୍ଭାଇକାଲ ସ୍ପଣ୍ଡଲୋସିସ୍ ବା ବେକରେ ସ୍ପଣ୍ଡଲୋସିସ୍ ହେବାର ବହୁତ ସମ୍ଭାବନା ଅଧିକ ଥାଏ। କ'ଣ ହୁଏ ଆକ୍ଚୁଆଲି ସ୍ପଣ୍ଡଲୋସିସ୍ ହୋଇଯାଏ ତାହେଲେ ଆମର ଆକ୍ଚୁଆଲି କ'ଣ ହୁଏ, କ'ଣ ହେବ ସେତେବେଳେ ନା, ପ୍ରଥମେ ପ୍ରଥମେ ଆପଣଙ୍କର ପେନ୍ ଅନୁଭବ ହେବ, ଧୀରେ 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 ପେନ୍ ହେବ, ଆପଣ ତାକୁ ଅଣଦେଖା କରିବେ। ପେନ୍ ଧୀରେ ଧୀରେ ବଢ଼ିଲା ପରେ ବେକର ମାଂସପେଶୀରେ ଷ୍ଟିଫନେସ୍ ହେବା ଆରମ୍ଭ ହେବ, ତାକୁ ଯଦି ପୁଣି ଅଣଦେଖା କରିବେ ଆପଣ ତାହେଲେ ଧୀରେ ଧୀରେ କିଛି ଦିନ ହେଲା ପରେ ରୋଗଟା ବଢ଼ିବ, ବଢ଼ିଲା ପରେ ଧୀରେ ଧୀରେ ନର୍ଭ କମ୍ପ୍ରେସନ୍ ହୋଇକି ହାତକୁ ଯିବା ଆରମ୍ଭ ହେବ। ଏଇ ହେଉଛି ତା'ର, ଯଦି ଆମେ ୟାକୁ ଦେଖିବା ଏକ୍ସରେ କରିକି କିମ୍ବା ଏମ୍ଆର୍ଆଇ କରିକି ଦେଖିବା କ'ଣ ଯଦି ଆମେ ପାଇବା ନା, କ'ଣ ହେବ ନା, ଯେତେବେଳେ ଧୀରେ ଧୀରେ ବାରମ୍ବାର ଏଇ ଗୋଟେ ପୋଜିସନ୍କୁ ଆପଣ ବାରମ୍ବାର ରିପିଟ୍ କରିବେ, ଗୋଟେ ଭୁଲ ପୋଜିସନ୍କୁ ରିପିଟ୍ କରିବେ, ତାହେଲେ ଆମର ଯେଉଁ ବେକରେ ସ୍ପାଇନ୍ ଅଛି, ଯେଉଁ ହାଡ଼ ସବୁ ଅଛି, ତା ଭିତରର ଯେଉଁ ଡିସ୍କ ଥାଏ ସିଏ ଧୀରେ ଧୀରେ ଡିଜେନେରେସନ୍ ହେବା ଆରମ୍ଭ କରିବ, କାର୍ଟିଲେଜ୍ ଥାଏ ସିଏ ଡିଜେନେରେସନ୍ ହେବା ଆରମ୍ଭ ହେବ। ହେଲେ କ'ଣ ହୁଏ ନା, ଦୁଇଟା ସ୍ପାଇନ୍ ଭିତରେ ଯେଉଁ ଗ୍ୟାପ୍ ଥାଏ ଆମର ସିଏ କମିବା ଆରମ୍ଭ ହେବ, ତାହେଲେ ଡିସ୍କର ଗ୍ୟାପ୍ କମିବା ଆରମ୍ଭ ହେବ। ସେତେବେଳେ କ'ଣ ହେବ ନା, ଯେଉଁ ଡିଷ୍ଟାନ୍ସ କମିଯିବ, ତ ଡିଷ୍ଟାନ୍ସ କମିଲା ମାନେ ଦୁଇଟା ସ୍ପାଇନ୍ ଭିତରେ ଯେଉଁ ଗ୍ୟାପ୍ ଥାଏ କମିଲା ମାନେ କ'ଣ ହେବ ନା, ତା ପାଖରେ ଗୁଡ଼ାଏ ସରାଉଣ୍ଡିଂ ଟିସୁ ଥାନ୍ତି, ସେମାନେ ବି କମ୍ପ୍ରେସ୍ ହୁଅନ୍ତି, ଧୀରେ ଧୀରେ ହାଡ଼ ହାଡ଼ ଘସି ହେବ, ହାଡ଼ ହାଡ଼ ଘସିଲା ପରେ ସେଠି ସବୁ ଛୋଟ ଛୋଟ ସିଂହ ଭଳିଆ ସବୁ ହାଡ଼ ବା ଅଷ୍ଟିଓଫାଇଟ୍ସ ବୋଲି ଆମେ କହୁ, ସିଏ ସବୁ ତିଆରି ହେବେ, ତାହେଲେ ସେମାନେ ତିଆରି ହେବା ଆରମ୍ଭ ହେବେ। ସେଠି ତ ଜାଗା ନାହିଁ, ଭଗବାନ ବନେଇଛନ୍ତି ଦେହ ତ ଅନ୍ନେସେସରୀ ସ୍ପେସ୍ ତା ପାଇଁ ନାହିଁ, କିନ୍ତୁ ଏମାନେ ସବୁ ତିଆରି ହେବେ କ'ଣ ହେବେ ନା, ସେ ସବୁ ଟିସୁକୁ କମ୍ପ୍ରେସ୍ କରିବା ଆରମ୍ଭ ହେବେ, ଧୀରେ ଧୀରେ ନର୍ଭକୁ ଯେଉଁ ବାହାରିଥାଏ ବେକର ଦୁଇ ପଟୁ ଦୁଇ ହାତକୁ ଆମର ଯାଇଥାଏ, ସେ ବି ଆମର କମ୍ପ୍ରେସ୍ ହେବା ଆରମ୍ଭ କରେ। ଯେଉଁ ପଟ ହାତକୁ କମ୍ପ୍ରେସ୍ କରିବ, ଯେଉଁ ପଟ ବେକର କମ୍ପ୍ରେସ୍ କରିବ, ସେପଟ ହାତକୁ ପେନ୍ ଯିବା ଆରମ୍ଭ ହେବ, ଧୀରେ ଧୀରେ ବଳ କମିବ, ଆପଣଙ୍କୁ ସେଠି ଝିମି ଝିମି ମାରିବ, ତ ଏଇସବୁ ଜିନିଷ ହେବାର ସମ୍ଭାବନା ଥାଏ। ତାହେଲେ ଏଇ ଜିନିଷ ସବୁ ହେଲେ ଆମେ କ'ଣ ଆକ୍ଚୁଆଲି କରିବା, ୟାର କ'ଣ ଆକ୍ଚୁଆଲି ଟ୍ରିଟମେଣ୍ଟ, ତା'ର ଟ୍ରିଟମେଣ୍ଟ ମେଥଡ଼ ସବୁ ବହୁତ ଅଧିକ ଅଛି। ମୁଁ କେବଳ ଆଜି ଆପଣଙ୍କୁ ଏକ୍ସରସାଇଜ୍ ବିଷୟରେ କହିବି, ତା'ର ପୁରା ଭିଡ଼ିଓ, ସ୍ପଣ୍ଡଲୋସିସ୍ ହେଲେ ଆମେ କାହାକୁ ଦେଖେଇବା, କ'ଣ କରିବା, ମେଡ଼ିସିନ୍ ଖାଲି ଭଲ ହେବ କି କେଉଁ ଡକ୍ଟରଙ୍କୁ ଦେଖିବା ଉଚିତ, କେବେ ତା'ର ଆକ୍ଚୁଆଲି ସର୍ଜରୀ ଆବଶ୍ୟକତା ପଡ଼ିଛି, ତା'ର ଡିଟେଲ୍ସ ଗୋଟେ ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଏହା ପରେ ବନେଇବି, ସେ ଆପଣ ତାକୁ ଦେଖିଲେ ପୁରା ଆପଣଙ୍କର ନଲେଜ୍ ସେ ବିଷୟରେ ହୋଇଯିବ। ତେଣୁ ଆଜି କେବଳ ମୁଁ ସ୍ପଣ୍ଡଲୋସିସ୍ ହେଲେ କ'ଣ କ'ଣ ଏକ୍ସରସାଇଜ୍ କଲେ ଆମେ ସେଥିରୁ ମୁକ୍ତି ପାଇବା ଘରେ ବସିକି, ତାକୁ ଆଜି କେବଳ ମୁଁ ଆପଣଙ୍କୁ ଦେଖେଇବି। ନମ୍ବର ୱାନ୍ କ'ଣ କରିବା, ପ୍ରଥମେ ଆମେ ଯେହେତୁ ଦେଖିବା ବେକର ସ୍ପଣ୍ଡଲୋସିସ୍ ହେଉଛି ଆଉ ଆରମ୍ଭ ହେଉଛି, କାହିଁକି ହୁଏ ନା, ସବୁବେଳେ ବେକ ଯେହେତୁ ଆମର ଆଗକୁ ଯାଇକି ଏଇ ପୋଜିସନ୍ ରହିକିଲା ପରେ କଣ୍ଟିନ୍ୟୁଅସ୍ଲି ହୋଇଥାଏ, ତ ମୁଁ ଚେଷ୍ଟା କରିବି ବେକକୁ ସବୁବେଳେ ପଛକୁ ମେଣ୍ଟେନ୍ କରିବା ପାଇଁ ସ୍ପାଇନ୍କୁ। ତା ପାଇଁ କ'ଣ କରିବି, ପ୍ରଥମ ଏକ୍ସରସାଇଜ୍ କ'ଣ କରିବା ନା, ଧୀରେ ଧୀରେ କ'ଣ କରିବି, ବେକ ଆମର ସବୁବେଳେ ଏମିତି ଆଗକୁ ହେଇ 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 ଯେହେତୁ ଏଇ ଜିନିଷଟା ହୋଇଥାଏ, ତ ମୁଁ ସବୁବେଳେ ଚେଷ୍ଟା କରିବି ତାକୁ ଟକ୍ ଇନ୍ ପୋଜିସନ୍କୁ ନେବା ପାଇଁ। ଟକ୍ ଇନ୍ ମାନେ ବେକ ଆମ ମୁହଁର ଏଇ ଯେଉଁ ଚିନ୍ ଅଛି ଏଇ ପୋଜିସନ୍କୁ ଥୋଡ଼ି ପୋଜିସନ୍କୁ ଚେଷ୍ଟା କରିବି ଏମିତି ପଛକୁ ନେଇକି ରଖିବା ପାଇଁ, ଏଇ ଏକ୍ସରସାଇଜ୍ଟାକୁ ପ୍ରାକ୍ଟିସ୍ କରିବି। ଦେଖନ୍ତୁ କେମିତି ମୁଁ କରୁଛି ଏଇଭଳିଆ, ଏଥିରେ ସ୍ପାଇନ୍ ତା'ର ପୂର୍ବ ଅବସ୍ଥାକୁ ଯିବାକୁ ଆରମ୍ଭ କରିବ। ଏକୁ କରିବି, ଗୋଟେ ପଜ୍ ନେବି, ସବୁବେଳେ ଛାଡ଼ିବି, ଏକୁ ମୁଁ 10ରୁ 15 ଥର ଲେଖାଏଁ କରି 5 ସେକେଣ୍ଡର ଗ୍ୟାପ୍ ନେଇକି ଦିନକୁ 2-3 ଘଣ୍ଟାରେ ଥରେ ଥରେ, ଯେତେବେଳେ ମୁଁ ଅଫିସ୍ରେ ବସିଥିବି କିଛି କାମଧନ୍ଦା କରୁଥିବି, ମୁଁ ଦିନକୁ 8-10 ଥର କରିପାରିବି, କିଛି ଅସୁବିଧା ନାହିଁ। ନମ୍ବର 2 କ'ଣ କରାଯିବ ନା, ବେକର ମସଲକୁ ଷ୍ଟ୍ରେନ୍ଥ କରିବା,
ବିନା ମୁଭମେଣ୍ଟ କରିକି ସେଥିରେ କ'ଣ ହେବ ନା ସ୍ପଣ୍ଡଲୋସିସ୍ ଥାଏ, କିଛି କିଛି ମୁଭମେଣ୍ଟ କଲାକୁ ବହୁତ ପେନ୍ ହୁଏ, ସେତେବେଳେ ପେସେଣ୍ଟ ମୁଭମେଣ୍ଟ କରି ନ ପାରେ ସେତେବେଳେ ଆମେ ତାକୁ ଆଇସୋମେଟ୍ରିକାଲି ବା ବିନା ବେକକୁ ମୁଣ୍ଡକୁ ହଲେଇକି ଆମେ ମସଲକୁ ଷ୍ଟ୍ରେନ୍ଥ କରିପାରିବା। ଯେମିତିକି ପ୍ରଥମେ ଏମିତି ହାତ ନେଇକି ରଖିବା ମୁଣ୍ଡ ଉପରେ, ଆଉ ହାତରେ ଯେତିକି ପ୍ରେସର ଦେବା ସେତିକି ପ୍ରେସର ଆମେ ମୁଣ୍ଡ ପଟୁ ହାତକୁ ଦେବାକୁ ଚେଷ୍ଟା କରିବା। ଦେଖନ୍ତୁ ଛାଡ଼ିବା ଛାଡ଼ିବା ସେମିତି ପଛପଟେ ଚାରିଦିଗରେ କରିବା। ଚାରିଟା ଗ୍ରୁପର ମସଲ ଅଛନ୍ତି, ମୁଁ ସମାନ ଭାବରେ ହାତରେ ପ୍ରେସର ଦେଉଛି ଆଗକୁ, ଆଉ ବେକ ମୁଣ୍ଡରେ ଦେଉଛି ପଛକୁ। ସେମିତି ଏପଟ ସାଇଡ଼ରେ କାଉଣ୍ଟ କରିପାରିବି, 1, 2, 3, 4, 5, 6, 7, 8, 9, 10 ଦେଖିବେ। ଯେମିତି କଲାବେଳକୁ ବେକ ଏମିତି ବଙ୍କା ହେଇକି ନ ହେବା ଦରକାର, ନହେଲେ କିଛି ଲାଭ ହେବନି, ଆହୁରି କ୍ଷତି ହେବାର ସମ୍ଭାବନା ଅଛି। ମୋର ମୁଣ୍ଡ ଆଉ ବେକ ପୁରା ସିଧା ରହିବା ଦରକାର। ସେମିତି ଏପଟେ କରିବି, 1, 2, 3, 4, 5, 6, 7, 8, 9, 10। ଏଥିରେ କ'ଣ ହେଉଛି ନା ଚାରିପଟର ମସଲ ଯେତେ ଭଲ ଷ୍ଟ୍ରେଙ୍ଥ ରହିବ, ସେତେ ଯେଉଁ ଓଜନ ଓଜନ ଅଛି ଆମର ବ୍ରେନ୍ ହେଡ଼୍ର ଓଜନ ଅଛି, ସେତେ ସୁନ୍ଦର ଭାବରେ ସ୍ପାଇନ୍ ଦେଇକି ବାଇପାସ୍ କରିକି ତଳକୁ ଯିବ। ଗୋଟେ ଜାଗାରେ କନସେନଟ୍ରେସନ୍ ହେବନି ୱେଟ୍, ତ ଗୋଟେ ଜାଗାରେ ୱେଟ୍ଟା କନସେନଟ୍ରେସନ୍ ହେଉଛି ଆମର ବେକର ସେଇ ଯେଉଁ C5, C6, 7 ଆଉ T1 ଜଙ୍କସନ୍ ଯେଉଁ ଥାଏ ଆମର ସ୍ପାଇନ୍ର, ସେଇ ଜାଗାରେ ବାରମ୍ବାର କନସେନଟ୍ରେସନ୍ ହେଲା ପରେ ଧୀରେ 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 ସେଇଠି ୱାର୍ ଆଣ୍ଡ ଟିୟର୍ ହେଇକି ଜିନିଷ ସବୁ ହେଇଥାଏ। ତ ଏଇ ଜିନିଷ ସବୁ କଲେ ଆମର ଏ ଜିନିଷ ଆଉ କନସେନଟ୍ରେସନ୍ ଗୋଟେ ଜାଗାରେ ହେବନି। ଯେତେ ସୁନ୍ଦର ମସଲ ଷ୍ଟ୍ରେନ୍ଥ ରହିବ ବେକର, ସେତେ ମୁଣ୍ଡରୁ ଆପଣଙ୍କର ୱେଟ୍ କମିଯିବ। ତାପରେ ଆଉ କ'ଣ କରିବା, ଯେତେବେଳେ ମୁଁ ଦେଖି ମୋର ମୁଭମେଣ୍ଟ କଲେ ବିଶେଷ ପେନ୍ ଆରମ୍ଭ ହେଇନାହିଁ, ସେତେବେଳେ ମୁଁ କ'ଣ କରିବି ନା ଧୀରେ ଧୀରେ ଏଇସବୁ ମୁଭମେଣ୍ଟ କରିବା ବେକର ଆରମ୍ଭ କରିବି। ଯେତିକି ମୁଭମେଣ୍ଟ ଆମର ଅଛି ବେକର ଆମେ ଷ୍ଟାର୍ଟ କରିବା ପାଇଁ ନମ୍ବର 3 ଏହାକୁ କହିହେବ। ଦେଖନ୍ତୁ ଧୀରେ ଧୀରେ ବାମ ପଟକୁ ନେବି, 1, 2, 3, 4, 5 ଗଣିବି ଫାଷ୍ଟ, ଫେରି ଆସିବି। ସେମିତି ବାମ ପଟକୁ ନେବି, 1, 2, 3, 4, 5 କରିବି ଛାଡ଼ିଦେବି। ସେମିତି ପଛକୁ ନେବି, 1, 2, 3, 4, 5 ଛାଡ଼ିବି, ଆଗକୁ ଧୀରେ ଧୀରେ ନେବି, 1, 2, 3, 4, 5। ଯେଉଁ ମୁମେଣ୍ଟ କଲାବେଳକୁ ଯଦି ମୁଁ ଅନୁଭବ କଲି ମୋତେ ଏଇ ଗୋଟେ ମୁମେଣ୍ଟରେ ପେନ୍ ହେଉଛି, ତା ମାନେ ସେ ଇଣ୍ଡିକେଟ୍ କରୁଛି ଯେ ସେଇ ମୁମେଣ୍ଟ ମୁଁ କରିବା ଅନୁଚିତ, ମୋର ସେଇପଟକୁ କମ୍ପ୍ରେସନ୍ ଅଛି, ସେଇ ମୁମେଣ୍ଟଟା ଆପଣ ସେଇ ସମୟରେ ଆଭଏଡ଼ କରିବା ଉଚିତ। ବାକି କ'ଣ କ'ଣ ପୋଜିସନ୍ ଅଛି ଆପଣ କେମିତି ମେଣ୍ଟେନ୍ କରିବେ ମୁଁ ତାକୁ ଦେଖେଇବି। ଏଇ ପିକ୍ଚର୍ରେ ମୁଁ ଦେଖେଇଛି ଯେଉଁମାନେ ଆମର କମ୍ପ୍ୟୁଟରରେ ବସି କାମ କରୁଛନ୍ତି ସେମାନେ କେଉଁଭଳି ଭାବରେ ବସିକି କାମ କରିବା ଉଚିତ। ଏଥିରେ ଆମେ ଦେଖିବା ପାଠ ପଢ଼ିଲା ବେଳେ ଷ୍ଟୁଡେଣ୍ଟମାନେ କେଉଁଭଳି ବସିକି ପଢ଼ିବା ଉଚିତ, କେଉଁଭଳି ଭାବରେ ଜିନିଷ ଉଠାଇବା ଉଚିତ, ଜିନିଷକୁ କ୍ଲୋଜ୍ ରଖିବା ତାପରେ ଉଠାଇବା, ଷ୍ଟୁଲରେ ବସିଲା ବେଳେ ବିନା ସପୋର୍ଟରେ କେମିତି ବସିବା, ଇଏ ହେଉଛି କରେକ୍ଟ ଷ୍ଟାଣ୍ଡିଂ ପୋଜିସନ୍। ସିଧା ଶୋଇବାରେ ତକିଆର ପୋଜିସନ୍,